ନମସ୍କାର, ମୁଁ ଉମାକାନ୍ତ ଗିରି। ନ୍ୟୁଜ୍ କଡ଼ାକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ନ୍ୟୁଜ୍ ଶୁଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଖରାପ ଚିନ୍ତାଧାରା ଥିଲେ ଭଲ କମେଣ୍ଟ ଲେଖନ୍ତୁ ନାହିଁ। ଆସନ୍ତୁ ଜାଣିବା ପେଟ୍ରୋଲ ରେଟ୍ ବିଷୟରେ। ସରକାର ଗତ କିଛି ଦିନ ହେଲାଣି ପେଟ୍ରୋଲ ରେଟ୍ ଏମିତି ଭାବରେ ବଢ଼ାଉଛନ୍ତି ଯେମିତି ସେୟାର ମାର୍କେଟ୍ ବଢ଼ୁଛି। ଏପଟେ ସରକାର କହୁଛନ୍ତି ଏପଟେ ମାର୍କେଟରେ ଘଟଲା ଅଛି ବୋଲି ପେଟ୍ରୋଲ ରେଟ୍ ବଢ଼ୁଛି। କିନ୍ତୁ ସରକାରଙ୍କୁ ଆମର ଗୋଟିଏ ପ୍ରଶ୍ନ, ଯଦି ପେଟ୍ରୋଲ ରେଟ୍ ବଢ଼ୁଛି ସେ କାହିଁକି ସାଇକେଲର ୟୁଜ୍ କରୁନାହାନ୍ତି? ସାଇକେଲ ୟୁଜ୍ କଲେ ହୁଏତ ପେଟ୍ରୋଲ ରେଟ୍ କମିଯାଆନ୍ତା, କିନ୍ତୁ ସରକାର ସେମିତି କିଛି କରୁନାହାନ୍ତି। ନିଜେ BMW କାର୍ରେ ଚଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ପଇସାରେ ପେଟ୍ରୋଲ ପକାଉଛନ୍ତି, କିନ୍ତୁ ସାଧାରଣ ଜନତା ହେଉଛନ୍ତି ହନ୍ତସ। ଏ ପାଇଁ ଜନତାଙ୍କ ବି ମୁହଁ ଖୋଲୁନି। ଯଦି କିଛି ଜନତାଙ୍କର ମୁହଁ ଖୋଲୁଛି ତାହେଲେ ତାକୁ ନେତା ମନ୍ତ୍ରୀମାନେ ପଲିଟିକ୍ସ ବଳରେ ଦେଉଛନ୍ତି ଦବେଇ। ଜନତାଙ୍କର ଚିନ୍ତା ଆପଣ ଡିସାଇଡ଼ କରିବେ, କେଉଁ ସରକାର ଆସିବେ ଦେଶ ପାଇଁ ଉନ୍ନତି ହେବ। କିନ୍ତୁ ମୋର ଗୋଟେ କଥା, ଇଣ୍ଡିଆର ସମସ୍ତ ପଲିଟିକ୍ସ ଦଳ ଇଣ୍ଡିଆ ପାଇଁ ପୁରା କାରଣ। ପଲିଟିକ୍ସକୁ ହଟାନ୍ତୁ, ଇଣ୍ଡିଆକୁ ଗୋଟେ ସ୍ୱର୍ଣ୍ଣ ଇଣ୍ଡିଆ ଭାବେ ଗଠନ କରନ୍ତୁ। ଆମର ଭାରତ ସ୍ୱର୍ଣ୍ଣ ଥିଲା, ଆଉ ରହିବା ପାଇଁ ଆପଣମାନଙ୍କ ମତାମତ ନିହାତି ଦରକାର। ଏତିକି କହି ମୁଁ ରହୁଛି ଉମାକାନ୍ତ, ପୁଣି ଥରେ ଆସିବି ଆଉ ଗୋଟେ ଭଲ ନ୍ୟୁଜ୍ ନେଇ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଯଦି ଭୁଲିବେ ନେକ୍ସଟ ଟାଇମ୍ ଆପଣଙ୍କ ପାଇଁ ମନେ ପକାଇବା ପାଇଁ ଭଲ ମେଡ଼ିସିନ୍ ଅଛି। ଥ୍ୟାଙ୍କ ୟୁ।